ମାଷ୍ଟର ସମ୍ବଲପୁରୀ ଭାଷାରେ ଗୋଟେ ଯେନ୍ ନୂଆ ଚ୍ୟାନେଲ୍ଟେ ହେଇଛେ ପହରା ବୋଲିକିରି ସେଟାକେ ମୁଇଁ ସ୍ୱାଗତ କରୁଛେ। ଯାହା ହଉ ସମ୍ବଲପୁରୀ ଭାଷାରେ ସର୍ବଭାରତ ସ୍ତରରେ ଏଇଟା ଗୋଟେ ପ୍ରଥମ କରି ହେଇଛେ। ଏଥିଲାଗି ସମ୍ବଲପୁର ତଥା ପଶ୍ଚିମ ଓଡ଼ିଶା ଓଡ଼ିଶାବାସୀ ସମସ୍ତେ ଖୁସିଆ। ତ ସଙ୍ଗେ ସଙ୍ଗେ ଏଥିରେ ଆଉ ଗୋଟେ ନୂଆ ରୂପରେ ଦିଆହେଇଛି ସବୁ ଝିଅମାନଙ୍କୁ ନେଇକି ମହିଳାମାନଙ୍କୁ ନେଇ ଚ୍ୟାନେଲ୍ଟା ଯେନ୍ ତିଆରି ହେଇଛି ଏଇଟା ଗୋଟେ ବହୁତ ଉଚିତ ପଦକ୍ଷେପ। ଏଥିଲାଗି ଇ ଚ୍ୟାନେଲ୍ରେ ଯେନ୍ ମହିଳାମାନଙ୍କୁ ପ୍ରଥମ ସ୍ଥାନ ଦିଆହେଇଛି ସେଥିର୍ଲାଗି ମୁଇଁ ବହୁତ ଖୁସି। ଆଉ ଆଗାମୀ ଦିନରେ ଏଇଟା ବହୁତ ବଢ଼ିଆ ଚାଲୁ ଏଇଟା ମା ସୁରେଶ ସାହେବ ପ୍ରାର୍ଥନା କରୁଛୁ।